सोमवार दिन एई पांचटी भूल कदापि करंतु नाही, नचेत परिवार रे दारिद्रता लागि रहइबो। हाँ दर्शक बंधुगण, मरीगले मध्य सोमवार दिन एई पांचटी भूल कदापि करंतु नाही, परिवार आपणकर नष्ट होइजिवो, छिन्न विच्छिन्न होइजिवो। आपणकर परिवार रे दारिद्रता लागि रहइबो, परिवार रे आपणकर धन समृद्धि वृद्धि होबो नाही, धनर अर्थर व्यय होबो। दर्शक बंधुगण, तेणुकरी एई पांचटी भूल सोमवार दिन कदापि करंतु नाही। आउ दर्शक बंधुगण, यदि आपण माने आम चैनल वीडियो फास्ट टाइम देखुचंती, ଏହା ଏକ ମୁହୂର୍ତ୍ତପୂର୍ଣ୍ଣ ସମୟ, ଏହା ଏକ ବହୁତ ଶୁଭ ସମୟ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଡାହାଣ ପଡିଥିବା ବେଲ ବଟନକୁ ଦବାଇ ଦିଅନ୍ତୁ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ଯାଆନ୍ତୁ ଏଭଳି ଭଲ ଭଲ ଭିଡିଓ ଦେଖିବା ପାଇଁ ଏବଂ କିଛି ଶିଖିବା ପାଇଁ। ଆଉ ଦର୍ଶକ ବନ୍ଧୁଗଣ, ଭିଡିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକି ନା ଆପଣ ମାନଙ୍କର ଗୋଟେ ଲାଇକ୍ ମତେ ମୋଟିଭେଟ କରିଥାଏ ଏଭଳି ଭିଡିଓ ବନେଇବା ପାଇଁ। ଆଉ ଡେରି ନ କରି ଚାଲନ୍ତୁ ଭିଡିଓଟି ଷ୍ଟାର୍ଟ କରିବା। दर्शक बंधुगण, सोमवार दिन शिवଙ୍କ ବାର ବୋଲି ମାନାଯାଏ। ଆଉ ଏହି ବାରରେ ଆପଣ ମାନେ ଯଦି ସକାଳୁ ଜଲ୍ଦି ଉଠି ଆପଣ ସ୍ନାନ କରି ସ୍ୱଚ୍ଛ ଲୁଗା, ସଫା ସୁତୁରା ଲୁଗା ପିନ୍ଧି ଯଦି ଶିବ ମନ୍ଦିର ଯାଆନ୍ତି ଏବଂ ଶିବ ମନ୍ଦିରରେ ଶିବଙ୍କୁ ବେଲପତ୍ର ଅର୍ପଣ କରନ୍ତି, ତାହା ସହିତ ଗଙ୍ଗା ଜଳ ହଉ ବା କ୍ଷୀର ହଉ ବା ଦହି ହଉ ଶିବଙ୍କ ଉପରେ ଯଦି ଚଢାନ୍ତି, ତାହେଲେ ଆପଣଙ୍କ ଭାଗ୍ୟ ବଦଳିଥାଏ, ଆପଣଙ୍କ ଉପରେ ଶିବଙ୍କର କୃପା ଲାଗି ରହିଥାଏ। ସେଥିପାଇଁ ସବୁଦିନ ସୋମବାର ଦିନ ସକାଳୁ ଉଠି ଶିବ ମନ୍ଦିର ଯିବା ଉଚିତ। କିନ୍ତୁ ଏହି ମନ୍ଦିରକୁ ଗଲାବେଳେ ଆମେ ଏମିତି କିଛି ଭୁଲ କରିଦଉ ବା ଏହି ସୋମବାର ଦିନ ଆମେ ବାର କଲାବେଳେ ଏମିତି କିଛି ଭୁଲ କରିଦେଇଥାଉ, ଯାହା ଫଳରେ ଉଲ୍ଟା ପ୍ରଭାବ ଆମ ଉପରେ ପଡିଯାଇଥାଏ। ଆପଣ ମାନେ ତ ଜାଣିଥିବେ, ଶିବ ଭଗବାନ ଯେତେ ରାଗି ସେତେ ନରମ। ହଁ ଦର୍ଶକ, ଶିବ ଯେତେବେଳେ ରାଗି ଯାଆନ୍ତି ସେ ତାଣ୍ଡବ ନୃତ୍ୟ କରନ୍ତି ଏବଂ ଯେତେବେଳେ ସେ ଭଲ ପାଆନ୍ତି, ଆପଣଙ୍କୁ ଏତେ ଭଲ ପାଆନ୍ତି, ସେ ଭୋଳା ଶଙ୍କର, ସେ ଆପଣଙ୍କୁ ମାନେ ଗୋଟେ ବେଲପତ୍ର ଦ୍ଵାରା ଆପଣଙ୍କ ଦ୍ଵାରା ସେ ପ୍ରସନ୍ନ ହେଇଯିବେ। ଯଦି ଆପଣ ଗୋଟେ ଭକ୍ତି ସହକାରେ ଗୋଟେ ବେଲପତ୍ର ବି ଅର୍ପଣ କରିବେ, ଶିବ ଭଗବାନ ଆପଣଙ୍କ ଉପରେ ଏତେ ସନ୍ତୁଷ୍ଟ ହେଇଯିବେ, ଆପଣଙ୍କୁ ଗୋଟେ ବର ପ୍ରଦାନ କରିଦେବେ, ଧନ ଧାନ୍ୟରେ ଆପଣ ପରିପୂର୍ଣ୍ଣ ହେଇଯିବେ। କିନ୍ତୁ ଏହି ସମୟରେ ଆପଣ ମାନେ ଏମିତି କିଛି ଭୁଲ କରନ୍ତୁ ନାହିଁ, ଏଇ ପାଞ୍ଚଟି ଭୁଲ ତ କଦାପି କରନ୍ତୁ ନାହିଁ, ଯାହା ଫଳରେ ଆପଣଙ୍କର କିଛି ପରିବାର ନଷ୍ଟ ହେଇଯିବ। ତ ଚାଲନ୍ତୁ ସେ ପାଞ୍ଚଟି ଭୁଲ କଣ ମୁଁ କହିବି। ଏକ ନମ୍ବର ଭୁଲ, ସୋମବାର ଦିନ କଳା ରଙ୍ଗର କପଡା ପିନ୍ଧି ଶିବ ମନ୍ଦିରକୁ କଦାପି ଯାଆନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁଗଣ, ଆପଣ ମାନେ ଯଦି ଶିବ ମନ୍ଦିରକୁ ଯାଉଛନ୍ତି ସୋମବାର ଦିନ, କଳା ରଙ୍ଗର ବସ୍ତୁ ବା କଳା ରଙ୍ଗର ଡ୍ରେସ ପିନ୍ଧି କଦାପି ଯାଆନ୍ତୁ ନାହିଁ ଶିବ ମନ୍ଦିରକୁ, ଏହା ଅଶୁଭ ବୋଲି ମାନାଯାଇଥାଏ। ସୋମବାର ଦିନ ଯଦି ଆପଣ ମାନେ ବାର ବ୍ରତ କରୁଛନ୍ତି, ସୋମବାର ଦିନ ଯଦି ଆପଣ ମାନେ ଉପାସ କରୁଛନ୍ତି, ତାହେଲେ କଦାପି ନାଶପାତି ଫଳ ଖାଇବା ଉଚିତ ନାହିଁ, ଏହା ଅଶୁଭ ବୋଲି ମାନାଯାଇଥାଏ। ଏବଂ ସୋମବାର ଦିନ ଲୁଣ ମଧ୍ୟ ସେବନ କରନ୍ତୁ ନାହିଁ, ଏହା ବାରଣ ଆଜ୍ଞା। ତେଣୁକରି ସୋମବାର ଦିନ ଆପଣ ଲୁଣ ମଧ୍ୟ ସେବନ କରନ୍ତୁ ନାହିଁ। ସୋମବାର ଦିନ ଯଦି ଆପଣ ମାନେ ବାର ବ୍ରତ କରୁଛନ୍ତି, ଉପାସରେ ରହୁଛନ୍ତି, ତାହେଲେ ମନେ ରଖନ୍ତୁ କଦାପି କଦାପି ଆପଣ ମାନେ କାହା ସହିତ ଖରାପ ବ୍ୟବହାର କରନ୍ତୁ ନାହିଁ, କାହାକୁ ଖରାପ ବ୍ୟବହାର ମଧ୍ୟ ଦେଖାନ୍ତୁ ନାହିଁ, ବୁଢା ବୃଦ୍ଧ ଲୋକ ବା ଛୋଟ ପିଲାକୁ ମାରାପିଟା କରନ୍ତୁ ନାହିଁ। ଏବଂ ସୋମବାର ଏବଂ ଯଦି ସେଦିନ ସଂକ୍ରାନ୍ତି ମଧ୍ୟ ଥିବ, ବିଶେଷ କରି ସୋମବାର ଦିନ ଆପଣ ମାଂସ ଖାଇବା ଛାଡି ଦିଅନ୍ତୁ, ନହେଲେ ମହାପାପ ଲାଗିବ ଆପଣଙ୍କ ଉପରେ। ଭୁଲରେ ବି ଶିବ ଭଗବାନଙ୍କ ଉପରେ, ଶିବଲିଙ୍ଗ ଉପରେ ଭୁଲରେ ବି ଆପଣ ମାନେ ଖଣ୍ଡି ଯାଇଥିବା କେତକୀ ଫୁଲ, ବେଲପତ୍ର ବା ଭାଙ୍ଗି ଯାଇଥିବା ଚାଉଳ, ଅରୁଆ ଚାଉଳ କଦାପି ଚଢାନ୍ତୁ ନାହିଁ, ନହେଲେ ମହାପାପ ଲାଗିଯିବ ଆଜ୍ଞା। ଆଉ ଘରେ ଯଦି ଆପଣଙ୍କର ଭଙ୍ଗା ମୂର୍ତ୍ତି ଅଛି ମଧ୍ୟ, ଭଙ୍ଗା ମୂର୍ତ୍ତି ବି ମଧ୍ୟ ଘରେ ଜମାରୁ ରଖନ୍ତୁ ନାହିଁ। ଏହି ପାଞ୍ଚଟି ଭୁଲ କଦାପି ଆପଣ ମାନେ କରନ୍ତୁ ନାହିଁ। ଆଉ ଦର୍ଶକ ବନ୍ଧୁଗଣ, ଯଦି ଆପଣ ମାନେ ଭୁଲ ଭଟକା କେତେବେଳେ କଣ ହେଇଯାଇଥିବ, ସେଥିପାଇଁ ମଧ୍ୟ ଏହାର ବାରଣ, ଏହାର ଯୋଉ ପ୍ରାୟଶ୍ଚିତ ଯୋଉ ରହୁଛି, ତାହା ହଉଛି ଶିବ ମନ୍ଦିର ଆପଣ ମାନେ ଯାଆନ୍ତୁ, ସକାଳୁ ଉଠନ୍ତୁ, ଗାଧେଇ ପିଇକି ଶିବ ମନ୍ଦିର ଟିକେ ଯାଆନ୍ତୁ ଏବଂ ଶିବ ମନ୍ଦିର ଗଲା ପରେ ବେଲପତ୍ର ଶିବଜୀଙ୍କୁ ଚଢାନ୍ତୁ ଏବଂ ମନେକରି ମନ୍ଦିରରୁ ଆସିଲା ପରେ ଗାଈକୁ କିଛି ଖାଇବା ପାଇଁ ଦିଅନ୍ତୁ। ହଁ ଆଜ୍ଞା, ସୋମବାର ଚନ୍ଦ୍ରମାଙ୍କ ଦିନ ବୋଲି ବି ମାନାଯାଏ। ତେଣୁକରି ଚନ୍ଦ୍ରମାଙ୍କ ଆରାଧନା କରନ୍ତୁ ଏବଂ ଶୁଦ୍ଧ ମନରେ
ଓମ୍ ନମଃ ଶିବାୟ ଜପ କରନ୍ତୁ ଏବଂ ଏହା ପରେ ଯଦି ଆପଣ ମାନେ ପାରିବେ ଦିନରେ ମହାମୃତ୍ୟୁଞ୍ଜୟର ମନ୍ତ୍ର ବି ଆପଣ ମାନେ ଉଚ୍ଚାରଣ କରନ୍ତୁ। ଦେଖିବେ ଆପଣ ପୁଣ୍ୟ ପ୍ରାପ୍ତି ହବ। ପରିବାରରେ ଆପଣଙ୍କର ଅଶାନ୍ତି ହବନି। ଆଉ ପରିବାରରେ ଯଦି ଆପଣଙ୍କର ଅଶାନ୍ତି ଶିବ ମନ୍ଦିରରେ ଶିବଲିଙ୍ଗଙ୍କ ଉପରେ ଆପଣ ଦହି ଚଢାନ୍ତୁ ନିଶ୍ଚିତ ଭାବରେ। ତ ଏହା ଥିଲା ଦର୍ଶକ ବନ୍ଧୁ ଆମର ଆଜିର ଭିଡିଓ। ଯଦି ଭିଡିଓଟି ଭଲ ଲାଗିଛି ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଆମ ଭିଡିଓଟିକୁ ଏବଂ ଓମ୍ ନମଃ ଶିବାୟ ଲିଖନ୍ତୁ କମେଣ୍ଟ ବକ୍ସରେ। ଚାଲନ୍ତୁ ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମିଳିବା ଆଗାମୀ ଭିଡିଓରେ। ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ। ଧନ୍ୟବାଦ।